you ସମସ୍ତେ କ'ଣ କରୁଛ? ଖାଇଛ? ହଁ। ତମ ବାବା କୁଆଡ଼େ ଗଲେ? ଗାଁ ଗଲେ? କୋଉଥିରେ? ଭୂରେ ଗଲେ? ସମସ୍ତଙ୍କୁ କହିଦିଅ ହାଏ। ମୁଁ ଅ ପଢ଼ୁଛି। କହିଦିଅ ମୁଁ ଅ ପଢ଼ୁଛି। ତମେ ମାନେ ପାଠ ପଢୁଛ? ତୁ କ'ଣ କହୁଛୁ ବେ? ମୁଁ କିଛି ବୁଝିପାରୁନି। ତମେ ସକାଳେ କ'ଣ ଖାଇଛ? ଭାତ ଖାଇଲ? ଆଉ କ'ଣ ଖାଇଲ? ଖାଇଲ? କିଏ ଦେଇଥିଲା? ତମ ମାମା କାଇଁ? ଏଇ ମାମା ଗୋଟେ ପପି ଦେଇଦିଅ।